ଶାଶୁ କହିଲେ ରୁହ ନା ଇଏ ଡୁପ୍ଲିକେଟ୍ ହରିହର ମହାପାତ୍ର। ସେଠୁ ମୁଁ କହିଲି ଇଏ ମୁଁ ଯେତେବେଳେ ଅନଉଥାଏ ଖାଲି ସିଏ ମୋତେ ଏମିତି ମାନେ ଡିମାଣ୍ଡ ମେ ଆଖିରେ ଅନେଇଛନ୍ତି। କହିଲେ ଏମିତି କ'ଣ ଅନେଇଛନ୍ତି ଶାଶୁ? କହିଲେ ଉଡ଼ବି ଶାଶୁ ସେତେବେଳେ ହେଇନାହାନ୍ତି ନା। ସେଠୁ ହେଲା ପରେ ତାପରେ ସବୁ ହେଇଗଲା, ଖାଇବା ପିଇବା ହେଲା, ଉଠିଲୁ। ଉଠିଲା ପରେ ଶାଶୁ କହିଲେ ରୁହ ନା ଇଏ ଡୁପ୍ଲିକେଟ୍ ହରିହର ମହାପାତ୍ର। ସେଠୁ ପ୍ରମାଣ କ'ଣ ଦେବୁ ଜଣେ ମାନେ ମୁଁ ଅରିଜିନାଲ ଯେତେବେଳେ ଡୁପ୍ଲିକେଟ୍ କହୁଛନ୍ତି ପ୍ରମାଣ କ'ଣ ଦେବୁ? ସେଠୁ ମୋର ଯେ ବୁଢ଼ାବାପା କହିଲେ କ'ଣ ପାଇଁ ଡୁପ୍ଲିକେଟ୍ କ'ଣ ନା ମୋତେ ଲାଗୁନି ହରିହର ମହାପାତ୍ର। କହିଲେ ଆରେ କ'ଣ ଲାଗୁନି ମାନେ କ'ଣ ନା କେମିତି କ'ଣ ଲାଗିବ ନା ଇଏ ତ ସିନେମା ଟିଭିରେ ଏତେ ଅନର୍ଗଳ ବକ୍ତୃତା ଦିଅନ୍ତି, ଏତେ ଗଡ଼ଗଡ଼ ହୁଅନ୍ତି, ଏଠି ଚୁପ୍। ସେଠୁ ମୁଁ କହିଲି ଆଚ୍ଛା ମୁଁ କ'ଣ ଏଠି କମେଡ଼ି କରିକି ନାଚିବି ନା କ'ଣ? ଆରେ ମୁଁ ଆଇଛି ଝିଅ ଦେଖିବାକୁ, ଆଉ କ'ଣ ଚୁପ୍ରୁ ବସିନି? ତାର ମୋର ସବୁ ଗୁରୁଜନ ଲୋକ ବସିଛନ୍ତି, ମୁଁ କ'ଣ କଥା ହେବି? ସେଠୁ ବୁଢ଼ୀ କହିଲା ହଁ ଏବେ ଜଣାପଡ଼ିଲା, ଏବେ ତୁମେ ଜଣାପଡ଼ିଲା ହରିହର ମହାପାତ୍ର ବୋଲି।